Good morning friends. ତ ସକାଳୁ ସକାଳୁ ଆଜି ବହୁତ ଦିନ ପରେ ଗୋଟେ ବହୁତ ସୁନ୍ଦର ପାଗ କରିଛି। ଦେଖନ୍ତୁ, କେତେ ସୁନ୍ଦର ବର୍ଷା ହେଇଛି। ଆଉ ଏ ବର୍ଷା ଦେଖିକିନା ପୁରା ବହୁତ ବଢ଼ିଆ ଲାଗୁଛି। ଥଣ୍ଡା ଥଣ୍ଡା ପାଗ ଟିକେ କରିଦେଇଛି। ତ ତାପରେ ଦେଖନ୍ତୁ, ବ୍ରେକଫାଷ୍ଟରେ ଆଜି ଏତେ ସୁନ୍ଦର ପାଗ ହେଇଛି, ସେଥିପାଇଁ ଇଡ଼ଲି ବନେଇ ଦେଇଥିଲି, ସୁଜି ଇଡ଼ଲି, ତା ସାଙ୍ଗରେ ଟମାଟୋ ଚଟଣି। ସମସ୍ତେ ଖାଇସାରିଲେଣି, ମୁଁ ମଧ୍ୟ ବ୍ରେକଫାଷ୍ଟ କରିନେଲି। ତାପରେ ଏବେ ଯିବା, ଲଞ୍ଚ ପ୍ରିପାରେସନ୍ରେ ଲାଗି ପଡ଼ିବା। ଲଞ୍ଚ ବନଉ ବନଉ ଏପଟେ ଯେଉଁ ବାସନ କୁସନ ସବୁ ଧୋଇକି ରଖିଥିଲି, ସେସବୁ ମଧ୍ୟ ତାର ଜାଗାରେ ରଖିଦେଲି। ଏପଟେ ଲଞ୍ଚ ପ୍ରିପାରେସନ୍ ଚାଲିଛି। ମଝିରେ ଟିକେ ଜୁସ୍ ମଧ୍ୟ ପିଇଦେଲି। ତାପରେ ଆମେ ଲଞ୍ଚ କରିସାରିଲା ପରେ 4ଟା ବେଳେ ଏଇଠି ଦେଖନ୍ତୁ, ଆମେ ମା ଝିଅ ଟିକେ ଏକ୍ସରସାଇଜ୍ କରୁଥିଲୁ। ତ ଏକ୍ସରସାଇଜ୍ ବହୁତ କରି କରି ଗେଲୁ ଥକି ଯାଇଛି ପୁରା, ତାର ଟିକେ ଗୋଡ଼ ହାତ ଘଷିଦେଲି। ସନ୍ଧ୍ୟାବେଳେ ଯେହେତୁ ହଜବେଣ୍ଡ ଆଜି ଘରେ ଥିଲେ ଆଉ ବର୍ଷା ପାଗ କରିଛି, ଟିକେ ପକୋଡ଼ି ଖାଇବାକୁ ମନ ହେଲା, ସେଥିପାଇଁ ସେ ପକୋଡ଼ି ଛାଣୁଛନ୍ତି। ଆଉ ମୋତେ ଏଇଠି ମୁଢ଼ି, ପକୋଡ଼ି, ପିଆଜ, କଞ୍ଚା ଲଙ୍କା ଦେଇ ଦେଇଛନ୍ତି। ଗେଲୁ ମଧ୍ୟ ଖାଉଛି। ତ ଆମେ ସମସ୍ତେ ତ ବର୍ଷାକୁ ଏମିତି ପକୋଡ଼ି ଖାଇକିନା ଏନ୍ଜୟ କଲୁ। ଆପଣମାନେ କେମିତି କ'ଣ ଏନ୍ଜୟ କଲେ, ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।